ଏଠି 6 ବର୍ଷ ହେଲାଣି ଶିଖୁଛି। ମ୍ୟାମ୍ଙ୍କ ପାଖରୁ ବହୁତ ଛୋଟରୁ ଶିଖିଲିଣି। ଆଉ ମ୍ୟାମ୍ ବହୁତ ଡେଡିକେଟେଡ଼୍ ଅଛନ୍ତି। ମ୍ୟାମ୍ ଯେବେ ବି ଗୋଟେ ଆଇଟମ୍ ଶିଖାନ୍ତି, ମ୍ୟାମ୍ ପୁରା ଫୁଲ୍ ଡେଡିକେସନ୍ ସହିତ ଶିଖାନ୍ତି। ଫାର୍ଷ୍ଟ ୱି ଲର୍ନ ଆବାଉଟ୍ ଚୌକା, ଆମେ ଚୌକା ଶିଖୁ। ଚୌକା ପରେ ତ୍ରିଭଙ୍ଗୀ କରନ୍ତି। ତାପରେ ଆମ ମ୍ୟାମ୍ ସପୋଜ୍ ପାଦରେ ଠିକ୍ ନୁହେଁ, ଆଖି ମୁଭମେଣ୍ଟ ଠିକ୍ ନହେଲେ କରେକ୍ଟ କରନ୍ତି, 4-5 ଥର କରେକ୍ଟ କରନ୍ତି, ନହେଲେ ଦେନ୍ ଦେ ସି ବିଟ୍ସ ଆଣ୍ଡ ଟେଲ୍। ଆଉ ୱାନ୍ ଇୟର୍ ଟୋଟାଲ କରେକ୍ଟଲି ୱାନ୍ ଇୟର୍ ହାଭ୍ ଲର୍ନ ଫ୍ରମ୍ ମ୍ୟାମ୍, ସି ଇଜ୍ ଭେରି ନାଇସ୍। ଆପଣଙ୍କୁ ଭାରତ ସରକାର ଆପଣ ଯେଉଁ କାମ କରିଛନ୍ତି ଓଡ଼ିଶୀ ଛଉ, ସେଥିପାଇଁ ଆପଣଙ୍କୁ ପଦ୍ମଶ୍ରୀ ଉପାଧି ବି ଦେଇଛନ୍ତି। ଏମିତି କିଛି ଗୋଟେ ଦୁଃଖ ରହିଯାଇଛି ଏଇ 33 ବର୍ଷ ଆପଣ ଭାରତରେ ରହିବା ଭିତରେ ଯେଉଁ କାମ କରିଚାଲିଛନ୍ତି, ପୁରା ମଗ୍ନ ଅଛନ୍ତି ଓଡ଼ିଶୀ ଆଉ ଛଉକୁ ଆଗେଇ ନେବା ପାଇଁ, ଏମିତି ଗୋଟେ କିଛି ଦୁଃଖ ଏବେ ବି ଅଛି ଆପଣଙ୍କ ମନରେ ଯେଉଁଟା କି ପୂରଣ ହେଇନି, ଆଶା କିଛି? ଦୁଃଖ ମାନେ ସମସ୍ତେ ତ ଟିକେ ଟିକେ ଏପଟେ ସେପଟେ ଫ୍ରଷ୍ଟ୍ରେସନ୍ ଅଛି, ଆଉ ବଟ୍ ମାନେ ସବୁବେଳେ ମୁଁ ଅପ୍ଟିମିଷ୍ଟିକ୍ ରହୁଛି ଯେ ମାନେ ଯେତେବେଳେ ଟାଇମ୍ ଅଛି ସେଇଟା ପୁଣି ରେକଗ୍ନାଇଜ୍ ହେବ। ଆପଣ ଆଗକୁ ଓଡ଼ିଶୀକୁ ନେଇକି କ'ଣ ଭାବିଛନ୍ତି? ଆର୍ଟ ଭିଜନ କରିଛନ୍ତି, ଆର୍ଟ ଭିଜନ ଥରେ ଆପଣ ଶିଖଉଛନ୍ତି ଗୋଟେ? ଆର୍ଟ ଭିଜନ ମୁଁ ଆକ୍ଚୁଆଲି ମେନ୍ ପର୍ପଜ୍ ତ କରିବା ପାଇଁ ଥିଲା, କାହିଁକିନା କୋରିଓଗ୍ରାଫି କରିବା ପାଇଁ ତୁମେ ତ ନିଜେ ପିଲା ମାନେ ତିଆରି କରିବାକୁ ପଡ଼ିବ, ମାନେ ଷ୍ଟୁଡେଣ୍ଟ ସାଙ୍ଗରେ ତାଙ୍କ ସାଙ୍ଗରେ କମ୍ପୋଜ୍ କରିପାରିବ, ଆଉ ସେଥିପାଇଁ ଓରିଜିନାଲି ସେ ପର୍ପଜ୍ ପାଇଁ ମେନ୍ଲି କରିଛି। ଆଉ ତାପରେ କିନ୍ତୁ ନ୍ୟାଚୁରାଲି ଅର୍ଷ ତ ଗୋଟେ ଦାୟିତ୍ୱ ଅଛି, ଯେଉଁ ଲୁଚନା ମହାପାତ୍ର ମାନେ ଚାଲିଗଲା ପରେ ଆମର ଯେଉଁ ଏତେ କ୍ଲୋଜ୍ ଆମେ ତାଙ୍କର ଥିଲେ, ଏତେ ଏତେ ଡିଟେଲ୍ ଆମେ ତାଙ୍କର ଷ୍ଟାଇଲ୍ ଶିଖିଛୁ, ସେଇଟା ଆମର ଗୋଟେ ଦାୟିତ୍ୱ ଅଛି ସେମିତିଆ ପ୍ରକାର ଶିଖାଇବା ପାଇଁ। ସୋ ମୋତେ ସେଇଟା ଷ୍ଟୁଡେଣ୍ଟରେ ମାନେ ଷ୍ଟୁଡେଣ୍ଟକୁ ଶିଖାଇଲା ବେଳେ ମୁଁ ସେଇଟା ଗୋଟେ ଚାନ୍ସ ପାଉଛି, ସେଇଟା ମାନେ ଗୋଟେ ପରମ୍ପରା କଣ୍ଟିନ୍ୟୁ କରିବା ପାଇଁ। ସୋ ଏବେ କିନ୍ତୁ ସେଇଠିକି ପୁଣି ଟିକେ ଫ୍ରଷ୍ଟ୍ରେସନ୍ ଅଛି, କେତେ ପିଲା ଆରମ୍ଭ କରୁଛନ୍ତି, କେତେ ପିଲା ମାନେ କଣ୍ଟିନ୍ୟୁ କରୁନାହାନ୍ତି, ଆଉ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ଏତେ ସମସ୍ତଙ୍କୁ ସେମ୍ ଇନଭଲ୍ଭମେଣ୍ଟ ନାହିଁ, ସେମ୍ କମିଟମେଣ୍ଟ ନାହିଁ, ଯେଉଁ ପ୍ୟାସନ୍ ସେଇଟା ତ ଟିକେ କମ୍। ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ, ଯେ ଆପଣ ବାହା ହେଇନାହାନ୍ତି, ବିବାହ ବି କଲେନି, କ'ଣ ଏଇଠି ଓଡ଼ିଶୀର ଓଡ଼ିଶୀ ପାଇଁ ଆପଣ ଲାଇଫ୍ଟାକୁ ଆପଣ ସେମିତି କଲେ ନା ଅନ୍ୟ କିଛି କାରଣ? ନା ନା ସେମିତିଆ ନାହିଁ, ସେଇଟା କେମିତି ମୁଁ କେବେ ଡିସାଇଡ଼ କରିପାରିବିନି, ମାନେ ମୋ ଲାଇଫ୍ରେ ଏଇଟା ଏକ୍ସକ୍ଲୁଡ଼୍ କରିବି, ଏଇଟା ଇନକ୍ଲୁଡ଼୍ କରିବି, ସେ କେମିତି ମୁଁ ଏଇଠି ପହଞ୍ଚିଲି, ଆଇ ଏମ୍ ଫଲୋଇଂ ୱାଟ୍ ଏଭର୍ ଇଟ୍ ଇଜ୍ ଦେୟାର୍ ଫର୍ ମି। ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆଗକୁ କ'ଣ ସବୁ ଯୋଜନା ଆପଣଙ୍କର? ଯାହା ଏମିତି ଚାଲିଛି ତ ଭଗବାନ ଇଚ୍ଛା, ଆଉ କେତେ ବର୍ଷ ଚାଲିବ, ଆଉ ମୁଁ ତ ପ୍ରାକ୍ଟିସ୍ ମାନେ ରେଗୁଲାର କରୁଛି, ସେଇଟା ତ ୱିଦାଉଟ୍ ପ୍ରାକ୍ଟିସ୍ ଆଇ ଏମ୍ ଲାଇକ୍ ଏ ଫିସ୍ ଆଉଟ୍ ଅଫ୍ ଦି ୱାଟର୍, ସୋ ଟୁ ପ୍ରାକ୍ଟିସ୍ ଏଭ୍ରି ଡେ। ଆଉ ତାପରେ ମାନେ କମ୍ପୋଜ୍ କରିବାକୁ, କ୍ରିଏଟ୍ କରିବାକୁ, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଟୁ ମି, ଆଣ୍ଡ୍ କଣ୍ଟିନ୍ୟୁ ଟୁ ଟିଚ୍ ଆଣ୍ଡ୍ ଟୁ ପରଫର୍ମ, ତ ସେଇଟା ମାନେ ଆଜ୍ ଫାର୍ ଆଜ୍ ଆଇ କ୍ୟାନ୍ ସ୍ପ୍ରେଡ୍ ଆଣ୍ଡ୍ ଶୋ ଦିସ୍ ବ୍ୟୁଟିଫୁଲ୍ ଆର୍ଟ ଆଇ ବି ଭେରି ହ୍ୟାପି। ମ୍ୟାଡ଼ାମ୍ କାମନା କରୁଛି ଏମିତି ଆପଣ ଆହୁରି ପ୍ରାକ୍ଟିସ୍ କରନ୍ତୁ, ପିଲାମାନଙ୍କୁ ଆହୁରି ଭଲ ଭାବରେ ଶିଖାନ୍ତୁ, ଆଉ ଡକ୍ଟର ଇଲିଆନା ଟିଚର୍ ଏସ୍ଟି ଆହୁରି ନାଁ କରନ୍ତୁ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ନୂଆ ସନ୍ତୁର।